ଗୁଡ୍ ମର୍ଣ୍ଣିଂ ପିଲାମାନେ। Good morning, sir. Sir. Chinki. Yes, sir. Chintu. Yes, sir. Pintu. Yes, sir. Champa. Yes, sir. ପିଲାମାନେ, କାହାର କଣ ଫିସ୍ ବାକି ଥିଲା ଆଣିଛ କିଏ? ଦେଇଦିଅ। ଏରେ ଚମ୍ପା, ତୋର କଣ ଫିସ୍ ବାକି ଥିଲା କି ରେ? ଏ ନା ନା, ମୋର କିଛି ବାକି ନାହିଁ। ମତେ ତ ଲାଗୁଛି ଏ ଟୋକା ଦିଟାଙ୍କର ବାକି ଥିବ ବୋଧେ ଆଉ। ଏରେ ଚିଣ୍ଟୁ, ମାଷ୍ଟର କଣ ଫିସ୍ ମାଗିଲାଣି, ମତେ କିଛି ଜଣା ପଡୁନି, କଣ କରିବା? ଏ କାଇଁ, କଣ ତୁ କଣ ଫିସ୍ ଦେଇନୁ? କେମିତି ଦେବି ତୁ କହୁନୁ? ଶଳା, ଘରୁ ତ ଯାହା ପଇସା ଆଣିଲି ଫିସ୍ ପାଇଁ, ତୁ ତ ଖାଲି ବିୟର ପିଇବା ପାଇଁ ଗଲୁ। ପଇସା ତ ଟଙ୍କାଟେ ଦେଲୁନି, ସବୁ ବିୟର ମୋ ଠାରୁ ଚନ୍ଦେଇକି ପିଇଲୁ। କେମିତି ଦେବି କହ? ଆଉ ମୁଁ କଣ ଜାଣିଛି? ମୁଁ ବା ବିୟର କଥା କହିଲା ବେଳକୁ ତୁ ବିୟର ପେଟି ଧରି ଆସିବ ଭାରି। ଛାଡ ସାଙ୍ଗ ସେ କଥା, ଏବେ କଣ କରିବା କହ? କଣ, ରହ, ଗୋଟେ କଣ ପ୍ଲାନ୍ କରିବା ଆଉ। ଏରେ, ତମେ ଦିଟା କଣ ଖୁସି ଖୁସି ରହୁଛ? ତମେ ଦିଟାଙ୍କର ଫିସ୍ କଣ ଦେଇଦେଇଛ ସବୁ? ରୁହ ରୁହ, ଦେଖୁଛି ରୁହ, ତମର ଫିସ୍ ଦେଇଛ କି ବାକି ଅଛି। ଚିଣ୍ଟୁ, ଚିଣ୍ଟୁ, ପିଣ୍ଟୁ, ପିଣ୍ଟୁ, ହେଇରେ, ଇଆଡେ ଆଇଲ ତମେ ଦିଟା। ଶଳା, ତୋର କଣ 4 ମାସ ହେଲା ଫିସ୍ ଦିଆହେଇନି? ତୋର କଣ 2 ମାସ ହେଲା ଫିସ୍ ଦିଆହେଇନି? ଆଉ ରହୁନ କାଇଁ ଶୁଣୁ। ଏବେ ଚାଲେ, ଜଲ୍ଦି ଚାଲେ। ଏ ପିଣ୍ଟୁ, ତୁ କଣ 4 ମାସ ହେଲା ଫିସ୍ ଦେଇନୁ? ନାଇଁ ମାନେ ସାର୍, ସେ ନାଇଁ ମାନେ ନାଇଁ ମାନେ ସାର୍। ଚୁପ୍! କଣ ସେଠି ନାଇଁ ମାନେ ନାଇଁ ମାନେ ହଉଛୁ? ଆଉ ମହାଶୟ, ତମର କଣ ହେଇଛି? ତମେ କାଇଁ ଦେଇନ? ମାନେ ସାର୍, ମୁଁ କଣ କହୁଥିଲି କି, ମାନେ ସାର୍, ମୁଁ ମୁଁ ମାନେ ସାର୍, କଣ କହୁଥିଲି କି ସାର୍, ମୋର ମନ ପଡୁନି ଆଣିବାକୁ। ବାପା ମତେ ଦେଇଥିଲେ, ହେଲେ ମୋର ମନ ପଡୁନି ଆଣିବାକୁ ଆଉ। କାଇଁ, ମନଟା କୋଉଠି ରଖିଦେଇଛୁ କି? ଖାଲି ତ ମୋବାଇଲ ଦେଖିବାରେ, ଗେମ୍ ଖେଳିବାରେ, ଏଇଥିରେ ତ ବ୍ୟସ୍ତ ଆଉ। ଏଇ ପିଣ୍ଟୁ, ତୋର କଣ ହେଇଛି? ତୁ କାଇଁ ଦେଇନୁ? ଏବେ ଏବେ ସେ ବିୟର। କଣ କଣ କହୁଛୁ? ବିୟର କଣ ବିୟର? ବିୟର ନୁହଁ, ବିୟର ନୁହଁ, ଡୋର, ଡୋର, ଆମ ଘର ମାନେ କବାଟ, ଆମ ଘର କବାଟ ଚୋର ପଶି କବାଟ ଫାଟ କରକା କବାଟ ଭାଙ୍ଗି ଦେଇଥିଲେ ତ, ଆଉ ସେଇଥିରେ ସବୁ ପଇସା ଖର୍ଚ୍ଚ ହେଇଗଲା, ସେଇଥି ଦେଇନି ଆଉ। ଆମେ ଦେଇଦେବି, ଦେଇଦେବି ସାର୍, ଆର ମାସରେ ଦେଇଦେବି। ତ ସେଇଠି କାନ ଧରିକି 2 ଜଣ ବସ। କାଇଁ କାଇଁ, କାନ କାଇଁ ଧରିବୁ? ଆମ ଘରେ ସିନା ଚୋର ପଶିଗଲା, କବାଟ ଫାଟ ଭାଙ୍ଗିଗଲା ବୋଲି ଆମେ ପଇସା ଦେଇପାରିନି। ଆଜି ଦେଇନି, କାଲି ଦେଇଦେବି। କାନ କାଇଁ ଧରିବି? କଣ ତୁ ମତେ ଆଖି ଦେଖଉଛୁ? ରହ, ଆଜି ତୋର ଦିନକୁ ମୋର ଦିନେ। ସେଇଠି ସାର୍ ଜମା ସେମିତି ରାଗିକି ମୋ ଉପରେ ଟିଙ୍ଗ ଟିଙ୍ଗ ଜମା ହୁଅନ୍ତୁନି। ଶୁଣିଲ, ତମେ ସେଠି ଯୋଉ ଯାଇ ସାହିତ୍ୟ ଦିନ ସହିତ ଡାଳିନା ରହୁଛ, ତମ କଥା ସବୁ ମତେ ଜଣା ଅଛି। ସବୁ କହିଦେବି ସବୁ ପିଲାଙ୍କ ଆଗରେ, ସବୁ ସାରଙ୍କ ଆଗରେ। ଭାବୁଛ କଣ ମୁଁ କିଛି ଜାଣିନି? ସବୁ ଅଛି ମୋ କତିରେ, ଫଟୋ ଭିଡିଓ ସବୁ ଅଛି, ଯୋଉ ଡାଳିନା ରହୁଥିଲ। ହେଁ, ଏ ମାନେ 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 ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ? ହେଇଠି ସାର୍, ମତେ ସବୁ ଜଣା ଅଛି। ମୋ ନାଁ ହଉଛି ପିଣ୍ଟୁ। ମୋ ସାଙ୍ଗରେ ଯିଏ ନାଗିବ, ପିଟି ଦେବି ତା ଚେଣ୍ଟ, ବୁଝିଲ? ଆଉ ମତେ କହିବ। ଚାଲ ଚିଣ୍ଟୁ, ଚାଲ। ବାଳା ନା, ଚାଲ, ଦିଟା ବିୟର ମାରିଦେଲେ ମନ ଶାନ୍ତି ହେଇଯିବ। ଚାଲ ଚାଲ। ଗୋଟେ ମାଷ୍ଟର ଆସ୍ତେ ଆସ୍ତେ ଗୋଟେ ଟେନସନ ଦେଇ ନଉଛି। ମୁଁ ଏଇ କଣ କହିଲି କିରେ ସାରଙ୍କୁ? ସାରକୁ ଟିକେ ତାଙ୍କ ଭିତରିଆ କଥା ଜଣେଇଦେଲି ତ ସେଇ ଯୋଉ ସାର ଟିକେ ସକ୍ ହେଇଗଲେ। ତୁ କାଇଁ, ତୋ ଗାଣ୍ଡି କାଇଁ ଫାଟୁଛି? ମୁଁ ତ କେତେ ଡାକିବି, ତୁ ମୋ ସାଙ୍ଗରେ ଆସିବୁ ଯିବୁ। ତୋ ଭାଇ ଅଛି, ଭାଇ, ଚିଣ୍ଟୁ ଭାଇ। ଆ ଭାଇ, ମୋ ସାଙ୍ଗରେ ଆମ ପଛ ଯା। ମାଷ୍ଟର ଆମକୁ ରୋଲ ଦେଖେଇବ। ଏ ଚିଣ୍ଟୁ, ଏ ପିଣ୍ଟୁ, ଏଇଠି ଆସ ଆସ, ଶୁଣ ଶୁଣ, ମୋ କଥା ଶୁଣ ନା। ଇଏ ଶଳା ଟୋକା ଦିଟା ଆଉ ଜମା ମୋ କଥା ଶୁଣିବେନି। ବାପରେ ବାପ, ଏ ଭାରି ଡେଞ୍ଜର ପିଲା। ଜମା କହିବା ନାଗିବା କଥା ନୁହଁ, ନହେଲେ ସବୁ ପୋଲ ଖୋଲି ପକେଇବେ ମୋର। ଟିକେ ସାହିତ୍ୟ ଦିଦିଙ୍କୁ ଫୋନ କରିଦବା। କଣ କରିବା, ଟିକେ ନାଳ ଅଂଶ ରହୁଛି ଆଉ।